କଣ ପିଲାବେଳୁ ଦେଖୁଛନ୍ତି ଏମିତି ପାଣି ପଶୁଛି? ଆଜ୍ଞା ସାର୍, ଏଟା ଟର୍ଣ୍ଣିଂ ପଏଣ୍ଟ, ଏଟା ବୈଦ୍ୟନାଳ ଓଭରଫ୍ଲୋ ହେଇଗଲାକୁ ସିଧା ପାଣି କଣ୍ଟିହାଇରୁ ସିଧା ପଳେଇ ଯାଉଛି ଏପଟେ ଦେଇକିରି ପୁରା ଆମ ଭଣ୍ଡାରୀ ପୋଖରୀ ବ୍ଲକ ଧାମନଗର ଫାଙ୍କନଗର ପୁରା ଜଳପୂର୍ଣ୍ଣ। ଆର କିଛି ସ୍ଥାୟୀ ପ୍ରତିକାର ହେଇପାରିବ? ନାଇଁ, ଆସିଲେ ନବୀନ ବାବୁ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଏଟା ବ୍ୟାରେଜ ହବ ବୋଲି। ବ୍ୟାରେଜ ବୋଲି କହିଛନ୍ତି? ହଁ, ପଥର ପଡିଛି, ଏଟା ପଥର ପଡିଛି, ତାଙ୍କର ଏଇଟା କରିଦେଇଛନ୍ତି। ଏବେ ସେ ଯିବା ଆସିବା କରିବା ପାଇଁ ମାନୁଆଲ ଆଉ କଣ? ପଥର ପଡିଲେ ଉପରକୁ ଉଠିଛି ନା ତଳକୁ ଯାଇଛି? କଣ ଉପରକୁ କଣ ଆପଣ ଦେଖୁନାହାନ୍ତି ନଈର ପତନଟା? ଇଏ କଣ, ଇଏ ଇଏ ଯୋଉ ଅଛି ବନ୍ଧଟା, ବନ୍ଧଟାରେ ଇଏ ନଈ ବନ୍ଧ ମାନେ ନଈର ଇଏ ବନ୍ଧଟା କେତେ ଇଏ କିଛି ଲାଭ ନାହିଁ। ନଈର ପତନ ଠାରୁ ଉପରକୁ ଉଠି ନାହିଁ, ଉଠି ନାହିଁ। ମୁଁ ଆପଣଙ୍କୁ ଦେଖେଇବି କ୍ୟାମେରା ସହଯୋଗୀ ଆପଣଙ୍କୁ ହେମନ୍ତ ଏବଂ ଦୀପକ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ନଈ ସହିତ ପୁରା ଇଏ ପାରାଲ ହେଇକି ଅଛି। ଯୋଉ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଇଏ ପଥର ବନ୍ଧ କରିଦେଇଛନ୍ତି, ଇଏ ଉଠିଛି ଉପରକୁ କଣ୍ଟିକାଇ, ପାଣି ରହିଯିବ, ପାଣି ଏସ୍କେପ୍ ଦେଇ ପ୍ରବାହିତ ହେବ ନାହିଁ। କିନ୍ତୁ ରିଅଲିଟି ହେଉଛି ଇଏ ପାଣି ବର୍ତ୍ତମାନ ଆପଣ ୟା ଉପରେ 4 ଫୁଟ ପାଣି ଥିଲା, ଆଜି ଯେହେତୁ ପାଣି କମିଛି, ପାଣି ଏବେ ସମାନ ଅଛି। ନଈରେ ଯେତିକି ପାଣି ଅଛନ୍ତି ଦେଖୁଛନ୍ତି, ଏ ସମାନ ଅଛି, ଏଇ ଲେବୁଲରେ ଅଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା କିନ୍ତୁ ଲାଭ ହେଲା ନାହିଁ ଲୋକଙ୍କର, ଏଠି ଯାଇ ହେଉନଥିଲା ନା? କେତେ ପାଣି ଥିଲା ଏଠି ପାଣି? ଏଠି ପୁରୁଷ ଉପରେ ଏଇଟା ଗୋଟେ ବାଟ ଗାଁକୁ ଯିବା ପାଇଁ ଗୋଟିଏ ବାଟ, ମାନେ ଆପଣମାନେ ପଦାକୁ ବାହାରି ପାରୁନଥିଲେ? ପଦାକୁ ବାହାରି ପାରୁନଥିଲେ। ଆଜି ପଦାକୁ ବାହାରୁଛନ୍ତି? ଆଜି ଗାଁରେ କେତେ ଲୋକ ଅଛନ୍ତି, କ'ଣ କ୍ଷତି? 400-500 ଲୋକ ଅଛନ୍ତି। ପାଣି ପଶିଛି ଲୋକଙ୍କ ଘରେ? ଘରେ କାମ ଭାମ ପଶିଛି ଅଳ୍ପ, 2-4 ଜଣ। ଚାରିପଟ ଯାକ ପାଣି ରହିଯାଇଛି? ଚାରିପଟ। ଏଠି ମନ୍ଦିରଟେ ଏଠି ଆମେ ଦେଖୁଛୁ ବୁଡ଼ିକି ରହିଛି, ଏଠି ଷ୍ଟାଚ୍ୟୁ ବି ବୁଡ଼ିକି ରହିଛି। ଆଚ୍ଛା, କିଛି ପହଞ୍ଚିଛି ରିଲିଫ ପହଞ୍ଚି ନା? କିଛି ପହଞ୍ଚି, କିଛି ଚୁଡ଼ା ଗୁଡ଼ କିଛି ପହଞ୍ଚି, କିଛି ପହଞ୍ଚି ନାହିଁ। ଏଇ ଯୋଉ ବନ୍ୟା, ଏଟା କ'ଣ କଣ୍ଟି ଖାଇବା ପାଣି? କଣ୍ଟି ଖାଇ ପାଣି ପ୍ରତିବର୍ଷ ଏମିତି ଆସୁଛି? ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ଏମିତି ପାଣି ଆସୁଛି, ଗାଁରେ ପଶୁଛି, କଣ୍ଟି ଖାଇ ଏମାନଙ୍କୁ ଦୁଃଖ ଦେଉଛି, ଚାଷ ନଷ୍ଟ ହେଉଛି, ବାସ ନଷ୍ଟ ହେଉଛି। ଆପଣ ଚାଷ ଜମିରେ ତ ପାଣି ଥିବ? ଯେତେବେଳେ ଚାଷ ଜମିରେ ଏବେ ବି ପାଣି ଅଛି।